नमस्कार सांग माने जय श्री जगन्नाथ मु राजेश स्वागत जनावि आउ एक न्यू ब्लॉग आज हूँ शुभर मुहूर्त मो परिवार पाई मो भौणीर लग्नधरा होउची आसंतु वीडियो सहित जोड़ी होई रुहतु।
ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ ସାଙ୍ଗମାନେ। ଆଗକୁ ବାହାଘରର ଭିଡ଼ିଓ ଏହି ଚ୍ୟାନେଲରେ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବାକୁ ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍ ଗୋଟେ ଦେବେ, ତା ସହିତ ଭିଡ଼ିଓ ଯଦି ଭଲ ଲାଗିଥାଏ ସେୟାର କରିବେ। ଆଉ ଆଗକୁ ଯେଉଁ ବାହାଘର ଭିଡ଼ିଓ ଆସିବ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ, ସେଥିପାଇଁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। କରନ୍ତୁ ସାଙ୍ଗମାନେ।